Welcome to ମୋ ରନ୍ଧାଶାଳା। ଚାଲନ୍ତୁ, ଆଜି ଆମେ ଦେଖିବା ଚିଲି ମାଛ। ସେଥିପାଇଁ ମୁଁ କ'ଣ କ'ଣ ସାମଗ୍ରୀ ନେଇଛି। ଏଠାରେ କଟାଯାଇଥିବା ବନ୍ଧାକୋବି, ପିଆଜ, ରସୁଣ, କ୍ୟାପ୍ସିକମ୍। ଏଠାରେ କିଛି ଚିଲି ପିସ୍ର କଟାଯାଇଥିବା ମାଛ ମଧ୍ୟ ନେଇଛି, ଦେଖିପାରୁଥିବେ ଆପଣମାନେ। ପ୍ରଥମେ ମାଛରେ କିଛି ଲୁଣ ପକାନ୍ତୁ। ଲୁଣ ପରେ କିଛି ହଳଦୀ ଗୁଣ୍ଡ ଓ ତାପରେ ସେଥିରେ କିଛି ଲଙ୍କା ଗୁଣ୍ଡ ପକାନ୍ତୁ। ତାପରେ ଏହା ମଧ୍ୟରେ କିଛି କର୍ଣ୍ଣଫ୍ଲୋର୍ ଆଉ କିଛି ଫୁଡ଼୍ କଲର୍ ଆଡ଼୍ କରନ୍ତୁ। ଦେଖନ୍ତୁ, ଏବେ ଟିକେ ଏହାକୁ ଗୋଳାଇ ଦେଇଛି। ତାପରେ ଅଦା ରସୁଣ ବଟାକୁ ଏହା ମଧ୍ୟରେ ପକାଇ ଭଲ ଭାବରେ ଏହାକୁ ଗୋଳାଇ ଦିଅନ୍ତୁ। ଦେଖିପାରୁଥିବେ, ଏବେ ଏହାକୁ ଗୋଳାଇ ସାରି କିଭଳି ଭାବରେ ଏଇଟା ହେଇଯାଇଛି। ତାପରେ କଡ଼ାରେ ତେଲ ଗରମ କରି ଗୋଟି ଗୋଟି କରି ମାଛ ପକାନ୍ତୁ। ତାପରେ ମାଛକୁ ଏହା ମଧ୍ୟରେ ପକାଇ ସାରିଲା ପରେ ଦେଖିପାରୁଥିବେ ଆପଣମାନେ, ଗୋଟେ ପଟ ତା'ର ହେଇଯାଇଥିବ। ତାପରେ ତାକୁ ଓଲଟାଇ ଦିଅନ୍ତୁ। ଏବେ ଆମର ମାଛ ଆମର ହେଇଯାଇଛି। ତାପରେ ଆପଣମାନେ କ'ଣ କରିବେ? ଗୋଟେ କଡ଼ା ଗରମ କରି ସେଥିରେ କିଛି ତେଲ ପକାନ୍ତୁ। ତେଲ ଟିକେ ଗରମ ହୋଇସାରିଲା ପରେ ସେଥିରେ ଆପଣମାନେ କିଛି ଜିରା ପକାଇବେ। ଜିରା ପକାଇ ସାରିଲା ପରେ କଟାଯାଇଥିବା ରସୁଣକୁ ଏହା ମଧ୍ୟରେ ପକାଇବେ। ଦେଖନ୍ତୁ, କିଭଳି ଭାବରେ ମୁଁ ରସୁଣ ପକାଇଛି। ରସୁଣକୁ ଟିକେ ଭଲ ଭାବରେ ଭାଜି ଦିଅନ୍ତୁ, ଯେପରିକି ଏଇଟା ନାଲି ପଡ଼ିଯିବ। ତାପରେ ଏହା ମଧ୍ୟରେ କଟାଯାଇଥିବା ପିଆଜକୁ ପକାନ୍ତୁ ଓ ଏହାକୁ ଭଲ ଭାବରେ ଭାଜି ଦିଅନ୍ତୁ। ଯେମିତି ଦେଖନ୍ତୁ, ଯେମିତି ପିଆଜଟା ଟିକେ ନାଲି ନାଲି ହେଇଯାଇଥିବ। ତାପରେ କଟାଯାଇଥିବା ବନ୍ଧାକୋବିକୁ ଏହା ମଧ୍ୟରେ ପକାନ୍ତୁ। ତାପରେ ବନ୍ଧାକୋବିକୁ ପକାଇ ସାରିଲା ପରେ ଏଥିରେ କିଛି ଲୁଣ, ତାପରେ କିଛି ହଳଦୀ ଗୁଣ୍ଡ ଓ କିଛି ଲଙ୍କା ଗୁଣ୍ଡ ପକାଇ ଏହାକୁ ଭାଜି ଦିଅନ୍ତୁ। ଦେଖନ୍ତୁ, ଏହାକୁ ଭଲ ଭାବରେ ଏଇଭଳି ଭାବରେ ଭାଜିବେ ଆପଣମାନେ। ଦେଖନ୍ତୁ, ଦେଖିପାରୁଥିବେ ଆପଣମାନେ କିଭଳି ଭାବରେ ମୁଁ ଏହାକୁ ଭାଜୁଛି। ଏବେ ଦେଖନ୍ତୁ, ଭଜା ଟିକେ ଭାଜି ହୋଇସାରିଲା ପରେ ସେଥିରେ ରଖାଯାଇଥିବା କଞ୍ଚା ଲଙ୍କା ଓ କ୍ୟାପ୍ସିକମ୍କୁ ଏହା ମଧ୍ୟରେ ପକାନ୍ତୁ ଓ ଏହାକୁ ପୁଣି ଆଉଥରେ ଟିକେ ଭାଜି ଦିଅନ୍ତୁ। ଦେଖିପାରୁଥିବେ ଆପଣମାନେ। ତାପରେ ଏହା ମଧ୍ୟରେ କିଛି ପାଣି ଦେଇ ଏହାକୁ କିଛି ସମୟ ପାଇଁ ଘୋଡ଼ାଇ ଦିଅନ୍ତୁ। ଏହାକୁ କାହିଁକି ଆମେ ଘୋଡ଼ାଇବା? ଯେହେତୁ କୋବି ଟିକେ କଞ୍ଚା ଲାଗିବ, ସେଥିପାଇଁ ଏହାକୁ ଟିକେ ସିଝିବାକୁ ଛାଡ଼ିଦେବା। ତାପରେ ଦେଖନ୍ତୁ, ଏବେ ଢାଙ୍କୁଣୀ କାଢ଼ିଥିବେ, ଏହିଭଳି ଭାବରେ ଏବେ ହେଇଯାଇଥିବ, ଟିକେ ସିଝି ଯାଇଥିବ କ୍ୟାପ୍ସିକମ୍ ଆଉ ପିଆଜ, ସରି, କୋବି। ତାପରେ ଏଥିରେ କିଛି ସୋୟା ସସ୍ ଓ ଭିନେଗାର ପକାଇ ଏହାକୁ ଭଲ ଭାବରେ ଆପଣମାନେ ଗୋଳାଇ ଦିଅନ୍ତୁ। ତାପରେ ଦେଖିପାରୁଥିବେ ଆପଣମାନେ, ମୁଁ କିଭଳି ଭାବରେ ଏହାକୁ ଗୋଳାଇ ଦେଉଛି। ତାପରେ ଆପଣମାନେ ଏଥିରେ କିଛି ଟମାଟୋ ସସ୍, ତାପରେ କିଛି ଚିଲି ସସ୍ ପକାଇ ଏହାକୁ ଭଲ ଭାବରେ ଗୋଳାଇ ଦିଅନ୍ତୁ। ଦେଖିପାରୁଥିବେ ଆପଣମାନେ, କିଭଳି ଭାବରେ ମୁଁ ଏହାକୁ ଗୋଳାଉଛି। ତାପରେ ଆମେ ରଖିଥିବା ମାଛକୁ ଏହା ମଧ୍ୟରେ ପକାନ୍ତୁ। ଦେଖିପାରୁଥିବେ ଆପଣମାନେ, କିଭଳି ଭାବରେ ମୁଁ ପକାଉଛି। ତାପରେ ଏହାକୁ ଭଲ ଭାବରେ ଗ୍ରେଭି ସହିତ ଭଲ ଭାବରେ ଗୋଳାଇ ଦିଅନ୍ତୁ, ଯେମିତି ଗ୍ରେଭି ସହିତ ମାଛଟା ଆମର ମିଶିଯିବ। କିଛି ସମୟ ଏହାକୁ ଗୋଳାଇ ଦେଲା ପରେ ଏହାକୁ ସିମ୍ରେ କିଛି ସମୟ ରଖିବେ। ଏବେ ଏହା ଆମର ପ୍ରସ୍ତୁତ ହୋଇଯାଇଥିବ। ଯଦି ଆପଣଙ୍କ ଭିଡ଼ିଓ ଦେଖିବାକୁ ଭଲ ଲାଗୁଛି, ତାହେଲେ ପାଖରେ ଥିବା ବେଲ୍ ଆଇକନ୍ ଦବାଇ ଦିଅନ୍ତୁ ନୂଆ ନୂଆ ଭିଡ଼ିଓର ନୋଟିଫିକେସନ୍ ଜାଣିବା ପାଇଁ। ଏବେ ମୁଁ ଏହାକୁ ଏକ ପାତ୍ରରେ ପରସି ଦେଇଛି। ତେବେ ପ୍ରସ୍ତୁତ ହୋଇଯାଇଛି ମୋର ଏବେ ଚିଲି ମାଛ। ତାହେଲେ କିପରି ଲାଗିଲା ମୋ ଭିଡ଼ିଓଟି, ଆପଣମାନେ ନିଶ୍ଚୟ ଜଣାଇବେ। Thanks for watching my video. Please like, share, comment and subscribe my channel.